ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ତ୍ୱରାନ୍ୱିତ କରିବାକୁ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାରଙ୍କ ଅନୁରୋଧ। 2023-24 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ସରକାର ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଜଣାପଡ଼ିଛି ଯେ ମିଶନ ଶକ୍ତି ବିଭାଗ 15,000 କୋଟି ଟଙ୍କାର ଋଣ ବଣ୍ଟନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କଗୁଡ଼ିକୁ 45.46 ସ୍ୱୟଂ ସହାୟକ ଗୋଷ୍ଠୀକୁ 5.763 କୋଟି ଟଙ୍କାର ଋଣ ମଞ୍ଜୁର କରିଛନ୍ତି, କି ଧାର୍ଯ୍ୟ ରାଶିର 38.43% ଅଟେ। ସହାୟକ ଗୋଷ୍ଠୀଗୁଡ଼ିକ ହାରାହାରି ଋଣ ପ୍ରଦାନ 3.81 ଲକ୍ଷ ଟଙ୍କା ଥିବାବେଳେ ଏହି ପରିମାଣକୁ ବୃଦ୍ଧି କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ରାଜ୍ୟ ବ୍ୟାଙ୍କଗୁଡ଼ିକ ଅଧାରୁ ଅଧିକ ଋଣ ପ୍ରଦାନ କରି ଏହି ପ୍ରୟାସ ଉତ୍କୃଷ୍ଟ ପ୍ରଦାନ କରିଥିଲେ। ଘରୋଇ ବ୍ୟାଙ୍କଗୁଡ଼ିକ ଏବେ ବି ପଛରେ ରହିଛନ୍ତି। ଗଞ୍ଜାମ ଜିଲ୍ଲାର 61.47% ଋଣ ଲକ୍ଷ୍ୟ ହାସଲ କରିବାରେ ଅଗ୍ରଣୀ ହୋଇଥିବା ବେଳେ ଦେବଗଡ଼ରେ 52.7% ଏବଂ ମୟୂରଭଞ୍ଜରେ 51.53% ରହିଛି। ସଚିବ ବିଶାଲ କୁମାର ଏବଂ ମିଶନ ଶକ୍ତି ସଚିବ ଆର୍.କେ. କାର୍ତ୍ତିକେୟନ୍ 5T ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ମଞ୍ଜୁର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ନିବେଦନ କରିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ସରକାର ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରିଛନ୍ତି। ପରିମାଣକୁ ବୃଦ୍ଧି କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ବାଣିଜ୍ୟ ବ୍ୟାଙ୍କଗୁଡ଼ିକ ଅଧାରୁ ଅଧିକ ଋଣ ପ୍ରଦାନ କରି ଏହି ପ୍ରୟୋଗ ଉତ୍କୃଷ୍ଟ ପ୍ରଦାନ କରିଥିଲେ। 6 ମାସରେ ରାଜ୍ୟ ସରକାର 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରାଯାଇଛି। ଉପସ୍ଥିତ 5T ମିଶନ ଶକ୍ତି ଗ୍ରୁପକୁ ଚେକ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ଘରର ଚାରିକାନ୍ଥରୁ ବାହାରି ବ୍ୟବସାୟର ବିକାଶ କ୍ଷେତ୍ରରେ ନିଷ୍ପତ୍ତି ନେଇଛନ୍ତି ମାଆମାନେ। 70 ଲକ୍ଷ ମାଆମାନଙ୍କର ବିରାଷ୍ଟ ଅନୁଷ୍ଠାନ ରାଜ୍ୟର ବିକାଶର ନୂଆ ଇତିହାସ ଲେଖୁଛି। ମାଆମାନଙ୍କୁ ଉଦ୍ବେଗୀ ଭାବରେ ଦେଖିବାକୁ ଚାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି। 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଓ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ରହିଛି। ଏହି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ